ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ସ୍ଥଳଭାଗ ଛୁଇଁବା ପରେ ଡିପ୍ ଡିପ୍ରେସନ୍ରେ ପରିଣତ ହେଲା ସାମୁଦ୍ରିକ ଝଡ଼। ବାଂଲାଦେଶର ବରିଶାଲ ନିକଟ ତିନିକୋଣା ଏବଂ ସାନଦ୍ୱୀପ ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କରିଥିବା ସୂଚନା। ସୋମବାର ରାତି 9:30-11:30 ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ଆସନ୍ତା 3 ଘଣ୍ଟାରେ ବାତ୍ୟା ଡିପ୍ରେସନ୍ରେ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟାରେ ଏହା ୱେଲ୍ମାର୍କ ଲୋ ପ୍ରେସର୍ରେ ପରିଣତ ହେବ ବୋଲି ଜଣାପଡ଼ିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ସ୍ଥଳଭାଗ ଛୁଇଁବା ପରେ ଡିପ୍ ଡିପ୍ରେସନ୍ରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼। ବାଂଲାଦେଶର ବରିଶାଲ ନିକଟ ତିନିକୋଣା ଏବଂ ସାନଦ୍ୱୀପ ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କରିଥିବା ସୂଚନା ମିଳିଛି। ସୋମବାର ରାତି 9:30-11:30 ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ସିତ୍ରାଙ୍ଗ। ଆସନ୍ତା 3 ଘଣ୍ଟାରେ ବାତ୍ୟା ଡିପ୍ରେସନ୍ରେ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟାରେ ଏହା ୱେଲ୍ମାର୍କ ଲୋ ପ୍ରେସର୍ରେ ପରିଣତ ହେବ ବୋଲି ଜଣାପଡ଼ିଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ସ୍ଥଳଭାଗ ଛୁଇଁବା ପରେ ଡିପ୍ ଡିପ୍ରେସନ୍ରେ ପରିଣତ ହେଲା ସାମୁଦ୍ରିକ ଝଡ଼। ବାଂଲାଦେଶର ବରିଶାଲ ନିକଟ ତିନିକୋଣା ଏବଂ ସାନଦ୍ୱୀପ ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କରିଥିବା ସୂଚନା। ସୋମବାର ରାତି 9:30-11:30 ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ଆସନ୍ତା 3 ଘଣ୍ଟାରେ ବାତ୍ୟା ଡିପ୍ରେସନ୍ରେ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟାରେ ଏହା ୱେଲ୍ମାର୍କ ଲୋ ପ୍ରେସର୍ରେ ପରିଣତ ହେବ ବୋଲି ଜଣାପଡ଼ିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ସ୍ଥଳଭାଗ ଛୁଇଁବା ପରେ ଡିପ୍ ଡିପ୍ରେସନ୍ରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼। ବାଂଲାଦେଶର ବରିଶାଲ ନିକଟ ତିନିକୋଣା ଏବଂ ସାନଦ୍ୱୀପ ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କରିଥିବା ସୂଚନା ମିଳିଛି। ସୋମବାର ରାତି 9:30-11:30 ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ସିତ୍ରାଙ୍ଗ। ଆସନ୍ତା 3 ଘଣ୍ଟାରେ ବାତ୍ୟା ଡିପ୍ରେସନ୍ରେ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟାରେ ଏହା ୱେଲ୍ମାର୍କ ଲୋ ପ୍ରେସର୍ରେ ପରିଣତ ହେବ ବୋଲି ଜଣାପଡ଼ିଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ସ୍ଥଳଭାଗ ଛୁଇଁବା ପରେ ଡିପ୍ ଡିପ୍ରେସନ୍ରେ ପରିଣତ ହେଲା ସାମୁଦ୍ରିକ ଝଡ଼। ବାଂଲାଦେଶର ବରିଶାଲ ନିକଟ ତିନିକୋଣା ଏବଂ ସାନଦ୍ୱୀପ ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କରିଥିବା ସୂଚନା। ସୋମବାର ରାତି 9:30-11:30 ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ଆସନ୍ତା 3 ଘଣ୍ଟାରେ ବାତ୍ୟା ଡିପ୍ରେସନ୍ରେ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟାରେ ଏହା ୱେଲ୍ମାର୍କ ଲୋ ପ୍ରେସର୍ରେ ପରିଣତ ହେବ ବୋଲି ଜଣାପଡ଼ିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ସିତ୍ରାଙ୍ଗ। ସ୍ଥଳଭାଗ ଛୁଇଁବା ପରେ ଡିପ୍ ଡିପ୍ରେସନ୍ରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼। ବାଂଲାଦେଶର ବରିଶାଲ ନିକଟ ତିନିକୋଣା ଏବଂ ସାନଦ୍ୱୀପ ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କରିଥିବା ସୂଚନା ମିଳିଛି। ସୋମବାର ରାତି 9:30-11:30 ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ସିତ୍ରାଙ୍ଗ। ଆସନ୍ତା 3 ଘଣ୍ଟାରେ ବାତ୍ୟା ଡିପ୍ରେସନ୍ରେ ପରିଣତ ହେବ। ପରବର୍ତ୍ତୀ 6 ଘଣ୍ଟାରେ ଏହା ୱେଲ୍ମାର୍କ ଲୋ ପ୍ରେସର୍ରେ ପରିଣତ ହେବ ବୋଲି ଜଣାପଡ଼ିଛି।